ଘନ ଜଙ୍ଗଲର ମଧ୍ୟରେ ଥିଲା ଏକ ସୁନ୍ଦର ରାଜ୍ୟ, ପ୍ରବଳ ଗଛ, ତାଜା ପବନ ଓ ସୋରସୋରା କଳରବର ମଧ୍ୟରେ ଏକ ଶାନ୍ତ ଜୀବନ। ଏହି ଜଙ୍ଗଲର ରାଜା ଥିଲା ସିଂହ, ଯାହାର ଦାହାଡ଼ରେ ଜଙ୍ଗଲ କମ୍ପି ଯାଉଥିଲା। ପ୍ରତ୍ୟେକ ପ୍ରାଣୀ ତାଙ୍କୁ ଭୟ କରୁଥିଲା ଓ ସମ୍ମାନ କରୁଥିଲା। କିନ୍ତୁ ଏକ ପ୍ରାଣୀ ଥିଲା, ହାତୀ, ଯେଉଁଥି ଭୟ କରୁନଥିଲା। ହାତୀ ଶାନ୍ତ ମନର, ଶକ୍ତିଶାଳୀ ଓ ଅତ୍ୟନ୍ତ ଧୀର। ସେ ଜଙ୍ଗଲର ଜଣେ ବୁଦ୍ଧିମାନ ବୃଦ୍ଧ ପ୍ରାଣୀ। ଏକ ଦିନ ଜଙ୍ଗଲରେ ଖରା ଲାଗିଲା। ପ୍ରାଣୀମାନେ ପାଣି ପାଇଁ ତରସୁଥିଲେ। ଏକମାତ୍ର ବଡ଼ ଜଳାଶୟ ଅଛି ଥିଲା, ଯାହାକୁ ସିଂହ ନିଜ ଶାସନ ଘୋଷଣା କଲା। "ଏଠାକୁ ମୋ ଅନୁମତି ବିନା କେହି ଆସିବାକୁ ପାରିବ ନାହିଁ," ସିଂହ ଗର୍ଜିଲେ। ଭୟରେ ଛୋଟ ପ୍ରାଣୀମାନେ ଦୂରରୁ ଜଳାଶୟକୁ ଦେଖି ହାଲି ଯାଉଥିଲେ, କିନ୍ତୁ ପାଣି ପିଇବାକୁ ସେମାନେ ଆଗକୁ ଆସିପାରୁନଥିଲେ। ଯେତେବେଳେ ଜଳାଶୟ ନିକଟରେ ଜୀବମାନେ ତରସିଲା, ସେମାନେ ହାତୀଙ୍କ ପାଖକୁ ଆସିଲେ। "ତୁମେ ନିଜେ ଆମକୁ ରକ୍ଷା କରିପାରିବ," ମନ୍ତ୍ରଣା ଦେଲେ ହରିଣ, ବାନର ଓ ଶୁଆମାନେ। ହାତୀ ଚିନ୍ତା କଲା ଯେ ଯଦି ସେ ଏବେ ସ୍ୱର ଉଠାଇବାକୁ ନାହିଁ, ତାହେଲେ ସମସ୍ତ ଜଙ୍ଗଲ ତରସି ମରିଯିବ। ହାତୀ ଧୀରେ ଧୀରେ ଜଳାଶୟ ଉଦ୍ଦେଶ୍ୟରେ ଚାଲିଲା। ତାଙ୍କ ଭାରୀ ପଦଧ୍ୱନି ଦୂରରୁ ଶୁଣିଲା ପରେ ସିଂହ ଗର୍ଜି ଉଠିଲା, "କିଏ ଆସୁଛି ମୋ ରାଜ୍ୟକୁ ଚ୍ୟାଲେଞ୍ଜ କରିବାକୁ?" ହାତୀ ଶାନ୍ତ ସ୍ୱରରେ କହିଲା, "ଏହି ପାଣି ସବୁଙ୍କର, ତୁମ୍ଭର ଏକାର ନୁହେଁ। ପ୍ରାଣୀମାନେ ତରସିଛନ୍ତି।" ସିଂହ ରାଗରେ ତାଙ୍କ ମାଉଁଛାନ୍ତୁ ଚମକାଇଲା। "ମୁଁ ରାଜା। ମୋ ଆଦେଶ।" କହି ସିଂହ ହାତୀଙ୍କ ଉପରେ ଲାଞ୍ଝିଲା। ଯୁଦ୍ଧ ଆରମ୍ଭ ହେଲା। ସିଂହ ଦାନ୍ତ ଓ ନଖରେ ଆକ୍ରମଣ କଲା, କିନ୍ତୁ ହାତୀଙ୍କ ଘନ ଚର୍ମରେ ସେମାନଙ୍କ ଘାତ କ୍ଷୀଣ ହେଉ ଲାଗିଲା। ସିଂହ ଦ୍ରୁତ, କିନ୍ତୁ ହାତୀ ଶକ୍ତିଶାଳୀ। ହାତୀ ତାଙ୍କ ଶୁଣ୍ଡରେ ସିଂହକୁ ଧରି ଭୂମିରେ ଝାପଟିଲା। ସିଂହ ପୁଣି ଉଠି ମାରିବାକୁ ଚେଷ୍ଟା କଲା, କିନ୍ତୁ ହାତୀ ତାଙ୍କ ଭାରୀ ପାଦରେ ଜୋରରେ ପାଟି ଦେଲା। ସିଂହ ଅସହାୟ ହୋଇପଡ଼ିଲା। ଜଙ୍ଗଲ ସମସ୍ତେ ନୀରବତାରେ ଦେଖୁଥିଲେ। ଯୁଦ୍ଧ ଶେଷରେ ସିଂହ ହାର ମାନି କହିଲା, "ମୁଁ ରାଜା ହୋଇଥିଲେ ମଧ୍ୟ ମୋର ଅହଙ୍କାର ଏହି ଦିନ ନେଇଛି। ପାଣି ସବୁଙ୍କର।" ହାତୀ କେବଳ ହସିଲେ ଓ ପଛକୁ ହଟିଗଲେ। ମନ୍ଦାକ୍ଷଣରେ ପ୍ରାଣୀମାନେ ଖୁସିରେ ଜଳାଶୟ ମୁହଁ ଘୋଡ଼ି ପାଣି ପିଇବାକୁ ଲାଗିଲେ। ତାହା ସେଇଦିନଠାରୁ ଜଙ୍ଗଲର ନୂଆ ନିୟମ ହେଲା, ଅହଙ୍କାର ନୁହେଁ, ସମତା ଓ ମିଳନରେ ହିଁ ରାଜ୍ୟ ଟିକେଇ ରହେ। ଜଙ୍ଗଲର ସମସ୍ତେ ହାତୀଙ୍କୁ ରକ୍ଷକ, ବୁଦ୍ଧିମାନ ଓ ସତ୍ୟ ନେତା ଭାବେ ସମ୍ମାନ କରିବାକୁ ଲାଗିଲେ। ଏହିପରି ହାତୀ ଯୁଦ୍ଧ ଜିତିଲେ ଓ ଜଙ୍ଗଲକୁ ମିଳିତ ଜୀବନର ମହତ୍ ବୁଝାଇଲେ।